ହ୍ୟାଲୋ, welcome କରୁଛି ଆପଣଙ୍କୁ ମୋର ସେକେଣ୍ଡ କୁକିଂ ଭିଡ଼ିଓରେ। ଆଜି ମୁଁ ବନାଉଛି ସୁଜି, ସିମେଇ ଆଉ ମଖାନାର କ୍ଷୀରି। ହଷ୍ଟେଲ ଖାଇବା ଖାଇକି ମୋର ଏତେ ଭିଟାମିନ୍ ସର୍ଟ ହେଇଗଲାଣି ଯେ ଟିକେ ପ୍ରୋଟିନ୍ ଖାଇଲେ ମୋ ପାଇଁ ଭଲ। ଆଉ ଭିଟାମିନ୍ କ'ଣ ପାଇଁ ସର୍ଟ ହୁଏ, ସେଇଟା ତ କେବଳ ହଷ୍ଟେଲର ପିଲାମାନେ ହିଁ କହିପାରିବେ। ହଷ୍ଟେଲର ସେ ପାଣିଆ ଡାଲି ଆଉ ପଚା ପରିବାରୁ ଆମକୁ କେତେ ବା ଭିଟାମିନ୍ ମିଳିବ? ପ୍ରଥମେ ସୁଜି ଆଉ ସିମେଇକୁ ଭଲ ଭାବରେ ଘିଅ ଦେଇ ଭାଜିଦେଲି। ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିଦେଲି। ବହୁତ ଭଲ ଭାବରେ ଗୋଲ୍ଡେନ୍ କରି ଭାଜିଦେବା ଭିତରେ ମୁଁ ମଖାନାକୁ ମଧ୍ୟ ଘିଅ ଦେଇ ଟାଣ କରି ଭାଜି ଦେଇଥିଲି। ଏଇଠି ଆପଣମାନେ ଦେଖିପାରୁଥିବେ, ମୋର ସିମେଇଟି କେତେ ସୁନ୍ଦର ଭାବରେ ଗୋଲ୍ଡେନ୍ ହେଇଯାଇଛି ଆଉ ମଖାନା ମଧ୍ୟ। ଏବେ ଆମ ଡିଶ୍ର ବା କ୍ଷୀରିର ପ୍ରଥମ ପ୍ରୋସେସ୍ ଆମେ ସାରି ଦେଇଛନ୍ତି କମ୍ପ୍ଲିଟ୍। ମୁଁ ସୁଜି ଆଉ ସିମେଇକୁ ପ୍ରଥମେ ଟିକେ ପାଣି ଦେଇ ସିଝାଏ, କାରଣ ମୋତେ ଏମିତି କରିବାକୁ ଠିକ୍ ଲାଗେ। ଯେମିତିକି ମୁଁ ପ୍ରଥମ ଭିଡ଼ିଓରେ କହିଥିଲି କି ଏହା କୌଣସି ରେସିପି ନୁହେଁ, ଯାହା ମୋତେ ଆସେ ମୁଁ ସେଇ ହିସାବରେ କରେ। ତ ପାଣିରେ ସିଝେଇଲା ବେଳେ ମୁଁ ଚିନି ଆଉ ଲୁଣ ଦେଇ ଭଲ ଭାବରେ ସିଝେଇ ଦେଇଥିଲି। ଯେମିତିକି ଆପଣ ଦେଖିପାରୁଥିବେ, ମୁଁ ବହୁତ କମ୍ ଚିନି ଦେଇଛି, କାରଣ ଆମକୁ ବେଶୀ ସୁଗାର ଖାଇବାର ନାହିଁ। Sugar is bad. ଏବେ ଏଠି ବହୁତ ଗରମ ହେଉଛି। କ'ଣ ଆପଣଙ୍କ ସହରରେ ବି ବହୁତ ଗରମ ହେଉଛି? ତାହେଲେ ମୋତେ ନିଶ୍ଚୟ ଜଣେଇବେ। ଏଇଠି ମୁଁ କ୍ଷୀର ଆଡ଼୍ କରିଦେଇଛି। କ୍ଷୀର ଆଡ଼୍ କଲା ପରେ ଯେମିତି ତଳେ ନ ଲାଗୁ, ବାରମ୍ବାର ଆମକୁ ତାକୁ ଘାଣ୍ଟିବାକୁ ପଡ଼ିବ ଆଉ କ୍ଷୀରରେ ତାକୁ ଫୁଟିବାକୁ ଦେବାକୁ ପଡ଼ିବ। ଏବେ ଆମ ସହର କଟକରେ ଗୋଟେ ବହୁତ ବଢ଼ିଆ ମେଳା ପଡ଼ିଛି ବାରବାଟୀର ତଳ ଗ୍ରାଉଣ୍ଡରେ। ଯଦି ଆପଣଙ୍କ ସହରରେ ବି ମେଳା କିଛି ହେଉଛି, ତାହେଲେ ନିଶ୍ଚୟ ଜଣେଇବେ। ୟା ଭିତରେ ଇଏ ଭଲ ଭାବରେ ଫୁଟିବା ଷ୍ଟାର୍ଟ କରେ। ଆମ୍ବ ମୋର ଖରାଦିନିଆ ଫେଭରାଇଟ୍ ଫଳ, ଆଉ ଆପଣଙ୍କର? ଇଏ ଫୁଟିବା ଭିତରେ ଦେଖନ୍ତୁ, ସାଇଡ଼ରେ କେତେ କ୍ରିମି ଟେକ୍ସଚର୍ ସେ ନେଇଛି, କେତେ କ୍ରିମି। ଏବେ ଆମର ଆଇପିଏଲ୍ ମ୍ୟାଚ୍ ଚାଲିଛି। ଆଉ ଆପଣଙ୍କର ଫେଭରାଇଟ୍ ଆଇପିଏଲ୍ ଟିମ୍ କିଏ, ଆପଣ ନିଶ୍ଚୟ ଜଣେଇବେ, କାରଣ ମୋର ହେଲା ଆର୍ସିବି। ଏତେ ସୁନ୍ଦର ଟେକ୍ସଚର୍ ପରେ ଆମେ ଆମ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛନ୍ତି, ଯେଉଁଠି ଆମେ ଆଡ଼୍ କରିବା ଆମର ମଖାନା। ମନେ ରଖିଥିବେ, ମଖାନାକୁ ଏକଦମ ଲାଷ୍ଟରେ ଆଡ଼୍ କରିବେ। ଆପଣଙ୍କୁ କ'ଣ ଲାଗୁଛି, ଆର୍ସିବି କ'ଣ ଏଇଥର ବି କପ୍ ଜିତିପାରିବ? ମୁଁ ମଖାନାକୁ ଭଲ ଭାବରେ ଗୋଳେଇ ଦେଉଛି ଆଉ ଏଇ ମଧ୍ୟରେ ଆମେ ଆମ ଇଣ୍ଡକ୍ସନ୍ଟି ବନ୍ଦ କରିଦେବୁ। କେଉଁ କେଉଁ ସହରରୁ ଆପଣମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି, ନିଶ୍ଚୟ ଜଣେଇବେ କମେଣ୍ଟରେ। କ୍ଷୀରିଟି ମୋର ପୁରା ରେଡ଼ି ହେଇଗଲାଣି ଆଉ କେତେ କ୍ରିମି, କେତେ ଭଲ ଟେକ୍ସଚର୍ ଆପଣ ଦେଖିପାରୁଥିବେ। କ'ଣ ଆପଣମାନଙ୍କୁ ଆମ ଓଡ଼ିଆର ଅଥେଣ୍ଟିକ୍ ଖାଇବା ସବୁ ଭଲ ଲାଗେ? ଏବେ ହେଲା ଆମର ଟେଷ୍ଟିଂ ଟାଇମ୍। ନିଅନ୍ତୁ, ଟିକେ ଟେଷ୍ଟ କରିଦିଅନ୍ତୁ। ମୁଁ ୟାକୁ ଖାଇଲି ଆଉ ମୋତେ ବହୁତ ଟେଷ୍ଟି ଲାଗିଲା, କାରଣ କମ୍ ସୁଗର ଆଉ ଏତେ ଟେଷ୍ଟି। ରହିଲି, thanks.